ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ଘରେ କ'ଣ ହେଉଛି। ଚିକେନ୍ ହେବାର ଅଛି। ଦେଖନ୍ତୁ, ଶିଳରେ ବଟା ହେଉଛି ମସଲା। ଶିଳ ବଟା ମସଲାର ହିଁ ସ୍ୱାଦ ଅଲଗା ପ୍ରକାର। ଚିକେନ୍ ପାଇଁ ଆମେ ରଖିଛୁ କିଛି ତେଜପତ୍ର, କଟା କଞ୍ଚା ଲଙ୍କା, 2ଟା ଗୁଜୁରାତି ଆଉ ତା ସାଙ୍ଗରେ ରଖିଛୁ କିଛି କଟା ପିଆଜ। ତେଲ ଗରମ କରି ଆମେ ପକାଇବା ଆଳୁକୁ। ଭାଜିବା ଆଳୁ। ଭଲ ଭାବରେ ଭାଜି ହେଇଗଲେ, ଆଳୁଟାକୁ ଭଲସେ ଭାଜିବାର ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଭାଜି ହେଇଗଲା। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଏବେ ପୁଣି ଥରେ ତେଲ ଗରମ କରିବା। ତା ଦେହରେ ତେଜପତ୍ର ଦେଇ ଭଲସେ ଭାଜିବା। ତାପରେ ଆ ଦେହରେ ଦେବା କିଛି କଞ୍ଚା ଲଙ୍କା ଆଉ ପିଆଜ। କଞ୍ଚା ଲଙ୍କା ପିଆଜଟା ଭଲ ଭାବରେ ଭାଜିବା। ଭାଜି ହେଇଗଲା ପରେ ଆ ଦେହରେ ଦେବା ଆମେ ମସଲା। ଦେଖନ୍ତୁ, ମସଲାରେ ଏବେ ପକାଇବା କିଛି ଯେଉଁ ଚିକେନ୍ ମସଲା ଆଉ ତାପରେ ଦେବା ଆମେ ଭଲସେ କଷିବା। କଷିବା ପରେ ଆମେ ଦେଇଦେଲେ ଚିକେନ୍। ଚିକେନ୍ଟା ଦେଖନ୍ତୁ, ଆମେ ଭଲ ଭାବରେ ଏବେ ଚିକେନ୍ଟାକୁ କଷିବା। କଷାଟା ଭଲ ଭାବରେ ପ୍ରସ୍ତୁତ ହେଇଗଲା ପରେ ଆମେ ଆ ଦେହରେ ପାଣି ଦେବା। ପାଣି ଦେଇକି ଦେଖନ୍ତୁ, ତରକାରୀ ପୁରା ରେଡ଼ି। ପୁରା ଖାଇବାକୁ ପୁରା ଇଚ୍ଛା ହେଲାଣି ବହୁତ ଜୋରସେ। ଭୋକ ବି ଜୋରସେ ହେଲାଣି। ଟାଇମ୍ ବି ହେଇଗଲାଣି। ମୁଁ ଭାତ ବାଢ଼ି ଆଣିଲି। ଆସନ୍ତୁ, ଏବେ ଖାଇବା ଭାତ ସାଙ୍ଗରେ ଚିକେନ୍ ତରକାରୀ। ପୁରା ସ୍ୱାଦିଷ୍ଟ ଭୋଜନ।